ଆଉ କେବେ କାହାକୁ ମିଳିବ ନାହିଁ ନିସ୍ତାର। ଗୋଟି ଗୋଟି କରି ସମସ୍ତଙ୍କୁ ଘାଣ୍ଟିବ ଇଡ଼ି। ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରୁଥିଲେ ବି କେହି ହେଲେ ସୁଦ୍ଧା ବଞ୍ଚାଇ ପାରିବେ ନାହିଁ। ବନ୍ଧୁଗଣ, ବର୍ତ୍ତମାନ ଯେତେ ଜଣ ଇଡ଼ିର ସ୍କ୍ୟାନର୍ ଥିଲେ ସମସ୍ତଙ୍କୁ ଗୋଟି ଗୋଟି କରି ତାର କାର୍ଯ୍ୟାଳୟକୁ ଡାକି ପଚରା ଉଚରା କରୁଥିବା ବେଳେ ଇଡ଼ି ଏବେ ଛାନ୍ଭିନ୍ କରୁଛି। ଆଉ ଏହା ଭିତରେ ଆପଣମାନେ ସମସ୍ତେ ଜାଣିଥିବେ କି ଅର୍ଚ୍ଚନାର ଜଣେ ବ୍ୟବସାୟୀଙ୍କ ସହ ଫେସବୁକ୍ରୁ ସମ୍ପର୍କ ହୋଇଥିଲା, ଯାହାଙ୍କ ନାମ ହେଉଛି ଅମିୟ। ଆଉ ଅମିୟ ବାବୁ ଅର୍ଚ୍ଚନାକୁ 7 ଲକ୍ଷ ଟଙ୍କା ଦେଇଥିବା ଇଡ଼ି ସମ୍ମୁଖରେ ମାନିଥିବା ବେଳେ କାଲି ଗଣମାଧ୍ୟମ ଝାଳରେ ରାଗିକି ଉତ୍ତର ରଖିଥିଲେ କି ମୁଁ ଅର୍ଚ୍ଚନାକୁ 10 ଲକ୍ଷ ଟଙ୍କା ନୁହେଁ, କରୋନା ସମୟରେ 7 ଲକ୍ଷ ଟଙ୍କା ଦେଇଛି। ଏବେ ଇଡ଼ି ସବୁ ବଡ଼ ବଡ଼ ମୁଣ୍ଡକୁ ଟାର୍ଗେଟ୍ କରିଥିବା ବେଳେ କୁହାଯାଉଛି କି ଇଡ଼ିର ସ୍କାନରେ କୁଆଡ଼େ ଆହୁରି 15 ଜଣ ଅଛନ୍ତି। ଆଉ ସେହି 15 ଜଣଙ୍କୁ ପୁଣି ଇଡ଼ି ଥରେ ଡାକି ଜେରା କରିବ ମଧ୍ୟ କୁହାଯାଉଛି। ତେବେ ଏହି ଘଟଣାରେ ତଦନ୍ତ ଜୋରସୋର କରୁଥିବା ବେଳେ ଏବେ ଇଡ଼ି ସ୍କାନରେ ଥିବା ଅର୍ଚ୍ଚନା ସହଯୋଗୀଙ୍କ ମାନେ ଶ୍ରଦ୍ଧାଞ୍ଜଳି ବେହେରାକୁ ଇଡ଼ି ନୋଟିସ୍ କରିଥିବା ବେଳେ କୁଆଡ଼େ ଶ୍ରଦ୍ଧାଞ୍ଜଳି ଆଗୁଆ ହାଇକୋର୍ଟର ଦ୍ୱାରସ୍ଥ ହୋଇ ଜାମିନ ଆବେଦନ ମଧ୍ୟ କରିଛନ୍ତି। ସେପଟେ ଖଗାମାନେ ଖଗେଶ୍ୱର ଗିରଫ ହେବା ପରେ ବିରି ମାଡ଼ ଦେଖି କୋଳଥ ଚେପା ହେବା ଭଳି ସେବେ ଆଉ ନିସ୍ତାର ନାହିଁ ବୋଲି ଲୋକେ ଚର୍ଚ୍ଚା ଆଉ ଆଲୋଚନା କରୁଛନ୍ତି। ସେପଟେ ଅର୍ଚ୍ଚନା ମଧ୍ୟ ଅନେକ ଦିନ ହେଲାଣି ଜେଲ୍ରେ ଥିବା ବେଳେ ଅର୍ଚ୍ଚନାର ମନ ଯେଉଁ ଆଶା ଟିକେ ଥିଲା କି ଜାମିନ ପାଇଁ ଅର୍ଚ୍ଚନା ବାହାରକୁ ଆସିବ, ତାହା ମଧ୍ୟ ଧୀରେ ଧୀରେ ମଉଳି ଯିବାକୁ ବସିଛି। ଯେତେବେଳେ ସହଯୋଗୀ ଖଗା ଆଉ ସହଯୋଗୀ ଶ୍ରଦ୍ଧାଞ୍ଜଳି ଆଉ ବଡ଼ ବଡ଼ ବ୍ୟବସାୟୀ ନେତା ମନ୍ତ୍ରୀମାନେ ଇଡ଼ିର ସ୍କାନରେ ପଡ଼ିଛନ୍ତି, ସେତେବେଳେ ଯାହା କିଛି ସତ ଅର୍ଚ୍ଚନା ଇଡ଼ି ପାଖରୁ ଲୁଚାଇ ରଖିଥିଲା ତାହା ସାମ୍ନାକୁ ଆସିଯିବା ଭୟ ଏବେ ଅର୍ଚ୍ଚନାକୁ ଘାରିଛି। ତେବେ କେବଳ ଯେ ଅର୍ଚ୍ଚନା କି ଜଗବନ୍ଧୁ ଏବେ ଭୟ କରୁଛନ୍ତି ତାହା ନୁହେଁ, ଅର୍ଚ୍ଚନା ସହ ସମ୍ପର୍କରେ ଥିବା ଅର୍ଚ୍ଚନାର ଶରୀରର ସୁଖ ନେଉଥିବା ଆଉ ଅର୍ଚ୍ଚନା ସହ ରାତି ରାତି ବିଟାଉଥିବା ବଡ଼ ବଡ଼ ବାବୁମାନେ ନେତା ମନ୍ତ୍ରୀ ମଧ୍ୟ ନିଦ ହଜିଗଲାଣି। ସମସ୍ତ ମନରେ ସେହି ଗୋଟିଏ ଭୟ କି କେତେବେଳେ ଇଡ଼ିର ଲିଷ୍ଟରେ ସେମାନଙ୍କ ନାମ ଆସିଯିବ ଆଉ ସବୁକିଛି ଏପଟ ସେପଟ ହୋଇଯିବ। କିଛିଦିନ ମଜା ପାଇଁ କିଏ ଜାଣିଥିଲା ଏତେ ବଡ଼ ସଜା ଭୋଗିବାକୁ ପଡ଼ିବ। ତେବେ ସେ ଯାହା ହେଉନା କାହିଁକି ଗତକାଲି ଇଡ଼ି ବ୍ୟବସାୟୀ ଅମିୟଙ୍କୁ ନୋଟିସ୍ କରିଥିବା ବେଳେ ଅମିୟ ଇଡ଼ି ହାଜର ହୋଇଥିଲେ। ଆଉ ଇଡ଼ିର ଏହି ବାବୁଙ୍କୁ ଅନେକ ପ୍ରଶ୍ନ କରିଥିବା ବେଳେ ସାଧାରଣତଃ ବହୁତ ଚର୍ଚ୍ଚା ହେଉଛି କି ଆଗାମୀ ମଧ୍ୟ କୁଆଡ଼େ ସବୁ ସତ ଉଗାଳି ଦେଇଛନ୍ତି। ଆଉ କୁହାଯାଉଛି କି ଏଥର ଆହୁରି ଅନେକ ଜଣଙ୍କୁ ଇଡ଼ି ତାର କାର୍ଯ୍ୟାଳୟକୁ ଡାକି ଆରମ୍ଭ କରିବ ତନାଘନା। ଆହୁରି ଅନେକ ସତ ଲୁଚିଥିବା ବେଳେ ଇଡ଼ି ତାହାର ମଧ୍ୟ ସାମ୍ନାକୁ ଆଣିବ। ତେବେ ଦେଖିବ ବାକି ରହିଲା ଇଡ଼ି କେବେ ଆଉ କାହାକୁ ନୋଟିସ୍ କରୁଛି, ଇଡ଼ିର କାହାର ନାମ ଲିଷ୍ଟରେ ଆଣୁଛି, ଆଉ ଇଡ଼ି କାହାକୁ କାର୍ଯ୍ୟାଳୟକୁ ଡାକି ତାଙ୍କର ଜେରା କରୁଛି। ତେବେ ଏହା ଉପରେ ରହିଛି ସାରା ଓଡ଼ିଶାବାସୀଙ୍କ ନଜର। ଏହା ଉପରେ ଆପଣମାନଙ୍କର କ'ଣ ମତ ରହିଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।